ପୁରାଣର ଅଷ୍ଟମ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ବବ୍ରୁବାହନ ରଜା ପ୍ରଜାମାନଙ୍କ ସହିତ ଯାଇ ଯେତେବେଳେ ଜଙ୍ଗଲରେ ମୃଗ ଶିକାର କରିଛନ୍ତି, ଗୋଟିଏ ମୃଗ ଶରୀରରେ ଶରାଘାତ ହେଇଛି ଏବଂ ସେ ମୃଗଟି ଦୌଡ଼ି ପଳାଇ ଯାଇଛି କୁଆଡ଼େ ରାଜା ପାଉନାହାନ୍ତି କି ତାଙ୍କର ସହଚର ପ୍ରଜାଗଣ ମାନେ ପାଉନାହାନ୍ତି। ରାସ୍ତାରେ ରୁଧିର ପଡ଼ିଛି ଅର୍ଥାତ୍ ରକ୍ତ ପଡ଼ିଛି। ତ ସେ ରକ୍ତ ବାଟେ ବାଟେ ଯାଇ ସେ ମୃଗକୁ କେହି ଖୋଜି ପାଉନାହାନ୍ତି। ଆସନ୍ତୁ ସେଇଠାରୁ ବିଷୟକୁ ଆଗକୁ ନବା। ରାଜା ବୋଲେ ମତେ ସେହି ପଥକୁ ଦେଖାଇ, ବାରେ ସେ ମୃଗକୁ ବନ ମଧ୍ୟେ ଦେଖେ ମୁହିଁ। ଦେଖାଇଲେ ଚାର ଗଣ ରାଜାଙ୍କୁ ସେ ପଥ, ସେହି ପଥେ ନରପତି ଚଳିଲେ ତୁରିତ। ବହୁ ଦୂର ଯାଇ ରଜା ବିମୁଖ ହୋଇଲେ, ହାହାକାର କରି ରାଜା ଭୂମିରେ ପଡ଼ିଲେ। ଅତି କ୍ଷୁଧା ତୃଷା ହେଲା, ଶୁଷ୍କ ହେଲା କଣ୍ଠ, ବ୍ୟାକୁଳରେ ମହାରାଜା ହୋଇଲେ ଆକଣ୍ଠ। ରଜା ପଚାରିଛନ୍ତି ଚରଗଣ ମାନଙ୍କୁ ସେ ମୃଗ କୁଆଡ଼େ ଗଲା। ଚରଗଣ ମାନେ କହିଛନ୍ତି ଯେଉଁ ପଟେ ରକ୍ତ ପଡ଼ି ପଡ଼ି ଯାଇଛି ସେଇପଟେ ଆମେ ଖୋଜିଲୁ ପାଇଲୁ ନାହିଁ। ରଜା କହିଛନ୍ତି ସେ ରାସ୍ତାଟି ମୋତେ ଦେଖେଇ ଦିଅ। ତାପରେ ଚାରଗଣ ମାନେ ପ୍ରଜାମାନେ ସେ ରାସ୍ତାଟିକୁ ଦେଖେଇ ଦେଇଛନ୍ତି। ବହୁ ଦୂର ପର୍ଯ୍ୟନ୍ତ ରଜା ଯାଇ ପାଇନାହାନ୍ତି, ହାହାକାର ହୋଇ ପଡ଼ିଛନ୍ତି। ରଜାଙ୍କୁ ଭୋକ ଲାଗିଛି, ତୃଷା ଅର୍ଥାତ୍ ଶୋଷ ଲାଗିଛି ଏବଂ ତାଙ୍କର କଣ୍ଠ ଶୁଷ୍କ ହୋଇଯାଇଛି, ବ୍ୟାକୁଳ ହୋଇଯାଇଛନ୍ତି ମହାରାଜା। ଅଶ୍ୱର ପୃଷ୍ଠରୁ ରାଜା ତହିଁ ଓହ୍ଲାଇଲେ, ବନ ମଧ୍ୟରେ ଗୋଟିଏ ପୋଖରୀ ଦେଖିଲେ। ସୁଶୀତଳ ଜଳ ଆନନ୍ଦରେ କଲେ ପାନ, ସକାଳେ ବହଇ ଧୀର ମଳୟ ପବନ। ସେ ଜଳେ ସ୍ନାନ କରିବା ଇଚ୍ଛା କଲେ ନୃପ, ଶ୍ରମ ହରଣ ହୋଇବ ଇଚ୍ଛା କଲେ ଭୂପ। ସେ ଜଙ୍ଗଲ ମଧ୍ୟରେ ରାଜା ଦେଖିଛନ୍ତି ଗୋଟିଏ ପୋଖରୀ, ସୁଶୀତଳ ଜଳ, ଆନନ୍ଦରେ ସେ ଜଳକୁ ସେ ପାନ କରିଛନ୍ତି। ସେ ଯେଉଁ ମଳୟ ପବନରେ ସେ ଟିକେ ବିଶ୍ରାମ ନେଇଛନ୍ତି। ସେହି ଜଳେ ସ୍ନାନ କରିବା ଇଚ୍ଛା କଲେ ନୃପ, ଶ୍ରମ ହରଣ ହୋଇବ ଇଚ୍ଛା କଲେ ଭୂପ। ଏହା ଭାବି ସ୍ନାନ କଲେ ସେଠାରେ ନୃପତି, ପୁଷ୍କର ସୁବାସେ ଚିତ୍ତ ହୋଇଲା ତୃପତି। ରଜା ସେହି ଜଳରେ ଟିକେ ସ୍ନାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସେହି ଜଳରେ ମଧ୍ୟ ସ୍ନାନ କରିଛନ୍ତି। ସେ ଯେଉଁ ସୁଗନ୍ଧ ସେ ଜଳରୁ ବାହାରୁଛି ତାହାକୁ ସେ ଅନୁଭବ କରିଛନ୍ତି। କ୍ରୀଡ଼ା କରନ୍ତି ଭ୍ରମର ପୁଷ୍ପମାନଙ୍କରେ, ଚୁତ ବକୁଳରେ ପିକ କୁହୁରାବ କରେ। କେଡ଼େ ସୁନ୍ଦର ସେ ଜଙ୍ଗଲଟି ହେଇଛି, କେଡ଼େ ସୁନ୍ଦର ସେ ପୋଖରୀଟି ହେଇଛି, ଯେଉଁଠାରେ ଭ୍ରମମାନେ ପୁଷ୍ପ ସହିତ କ୍ରୀଡ଼ା କରୁଛନ୍ତି। ଚୁତ, ଆମ୍ବ, ବଉଳ, କୋଇଲିର ରାବ, ଆମ୍ବ ବଉଳର ବୃକ୍ଷ ଅଛି, କୋଇଲିର କୁହୁ କୁହୁ ରାବ ଶୁଭୁଛି। ସୁଗନ୍ଧରେ ବନ ଯାକ ଚହଟି ଉଠଇ, ନାନା ପୁଷ୍ପର ସୁବାସ କହି ତନୁ ହୋଇ। ବଟ ବୃକ୍ଷ ଦେଖି ରାଜା ତା ତଳେ ଶୟନ, ସେ ବୃକ୍ଷରେ ନିବସନ୍ତି ଭୂତ ପ୍ରେତ ଗଣ। ଯେତେବେଳେ ରାଜା ସ୍ନାନ କରି ଆସିଛନ୍ତି ସେହି ସୁନ୍ଦର ଜଙ୍ଗଲରେ ଗୋଟେ ବଟ ବୃକ୍ଷ ଅର୍ଥାତ୍ ବରଗଛଟିଏ ଅଛି। ସେହି ବରଗଛ ମୂଳରେ ସେ ଟିକେ ଶୟନ କରିଛନ୍ତି। ସେହି ବର ଗଛରେ ଭୂତ ପ୍ରେତଗଣ ମାନେ ବାସ କରିଛନ୍ତି। ବୃକ୍ଷେ ଆରୋହୀଣ ରାଜା ଅପୂର୍ବ ମୂରତି, ଦେଖିଲେ ବାୟୁ ବେଗରେ କରୁଅଛି ଗତି। ଦେଖି ନରେଶ ଆଶ୍ଚର୍ଯ୍ୟ ହୋଇ ବିଚାରିଲେ, ଏ ରୂପ ବନ ମଧ୍ୟରେ କାହୁଁ ସମ୍ଭବିଲେ। ଭାବୁ ଭାବୁ ପ୍ରେତ ମୂର୍ତ୍ତି ବୃକ୍ଷେ ହେଲା ଲୀନ, ନିଶବ୍ଦ ହୋଇଲା ତଉଁ ପକ୍ଷୀଙ୍କ ଗୁଞ୍ଜନ। ରଜା ସେ ବୃକ୍ଷ ପାଖରେ ଦେଖିଲେ ଯେ ଜଣେ ଶ୍ଵେତବସ୍ତ୍ର ପରିଧାନ କରି
ଅତି ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ସେ ଦୌଡ଼ି ଦୌଡ଼ି ଯାଉଛି। ଏହା ଦେଖି ରଜା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ଜଙ୍ଗଲରେ ଏ ପ୍ରକାର କିଏ ଆସିଛନ୍ତି। ଭୂତ ପ୍ରେତ ଗଣ ସେଠାରେ ରହିଛନ୍ତି ତାହା ରଜା ଜାଣିନାହାନ୍ତି। ସଙ୍ଗେ ସଙ୍ଗେ ସେଇ ପ୍ରେତ ସେ ବୃକ୍ଷରେ ଲୀନ ହୋଇଯାଇଛି। ରାଜାଙ୍କ ମୁଖରୁ ବାଣୀ ସ୍ମରଣ ନ ହେଲା, ମହାମନ୍ତ୍ର ଜପି ରାଜା ଭୟ ପାର କଲା। ମାଂସହୀନ ଉର୍ଦ୍ଧ କେଶ ଭୟଙ୍କର ମୂର୍ତ୍ତି, ରକ୍ତବର୍ଣ୍ଣ ନେତ୍ର ଦୀର୍ଘାକାର ଦନ୍ତପତି। ଘର ଗଭୀର ଗର୍ଜନେ ଚିତ୍କାର କରଇ, ତାଙ୍କ ଶବ୍ଦେ ବନ ଯାକ ଶୂନ୍ୟ ହିଁ ଦିଶଇ। ନିଶ୍ଚୟ ଭୂତ ବୋଲି ଜାଣିଲେ ନୃପତି, ଦିନେ ସେ ଦେଖି ନଥିଲେ ଏପରି ମୂରତି। ବଡ଼ ବଡ଼ ତାର ଚୁଟି, ରକ୍ତବର୍ଣ୍ଣ ତାର ଆଖି, ଦୀର୍ଘ ଦୀର୍ଘ ଲମ୍ବା ଲମ୍ବା ତାର ଦାନ୍ତ, ଘୋର ଗର୍ଜନ ସେ କରୁଛି। ଏହାକୁ ଭୂତ ବୋଲି ଭାବିଲେ ଯେତେବେଳେ ରାଜା ଜୀବନରେ କେବେ ପ୍ରକାର ଭୂତକୁ ଦେଖିନଥିଲେ, ସେ ପ୍ରଥମ ଥର ପାଇଁ ଦେଖୁଛନ୍ତି। ରାଜାକୁ ଦେଖିଣ ପ୍ରେତ ବିଚାର କରଇ, ମୃଗୟା କରିବା ଆଳେ ଆସିଅଛି। ସେ ରାଜାଙ୍କୁ ଦେଖି ପ୍ରେତ ବିଚାର କରୁଛି ଯେ ରଜାଟି ଆସିଛି ମୃଗକୁ ମାରିବା ପାଇଁ। ଧର୍ମଶୀଳ ବୋଲି ମର୍ତ୍ତେ ପଡ଼ିଅଛି ହୁରି, ପାର ହୁଅନ୍ତାଣି ହୋଇଥିଲେ ଦୁରାଚାରୀ। ଆମ୍ବ ବିଶ୍ରାମ ବୃକ୍ଷକୁ ଆଦରିଛି ଏହି, ଆହେ ପୁଣ୍ୟମୟ ବୃକ୍ଷ କର ମତେ ତ୍ରାହି। ଏତେ ଭାବି ପ୍ରେତ ମୂର୍ତ୍ତି ବୃକ୍ଷ ଓହ୍ଲାଇଲା, ରାଜାଙ୍କ ଅଗ୍ରତେ ଯାଇ ପ୍ରବେଶ ହୋଇଲା। ସେ ପ୍ରେତ ଚିନ୍ତା କରୁଛି ଯେ ଏ ଧର୍ମଶୀଳ ରାଜା, ତେଣୁ ଏହାଙ୍କ ସ୍ପର୍ଶ ଯଦି ମୋତେ ଟିକେ ବାଜିବ, ଏହାଙ୍କର ସାନ୍ନିଧ୍ୟ ଲାଭ ମୁଁ କରିବି, ତେବେ ମୋତେ ନିଶ୍ଚିତ ଭାବରେ ମୁକ୍ତି ମିଳିଯିବ। ଏହା ଭାବି ରାଜାଙ୍କ ପାଖରେ ଯାଇ ସେ ପ୍ରେତ ପ୍ରବେଶ ହୋଇଛି। ତ୍ରାହି କର ମହାରାଜା ବୋଲିଣ ବୋଲଇ, ତୁମ୍ଭ ଦର୍ଶନ ଲଭିଲି ମହାଭାଗ୍ୟ ଏହି। ତୁମ୍ଭେ ଏହା ପୁଣ୍ୟବନ୍ତ ଜଗତେ ବିଦିତ, ମୋର ଭାଗ୍ୟ ବଳୁ ମୁଁ ହିଁ ପାଇଲି ସାକ୍ଷାତ। ପ୍ରେତ ଯାଇ କହୁଛି, ହେ ମହାରାଜା, ମୁଁ ଭାଗ୍ୟଶାଳୀ, ମୋର ମହାଭାଗ୍ୟ ଅଟେ, ମୁଁ ମହାଭାଗ୍ୟବାନ ଅଟେ ଯେ ମୁଁ ଆପଣଙ୍କୁ ପାଇଲି, ଆପଣଙ୍କର ସାନ୍ନିଧ୍ୟ ଲାଭ କଲି। ମୋତେ ଏ ପ୍ରେତ ଜନିରୁ ମୁକ୍ତି କରନ୍ତୁ ଆପଣ, ମୋର ଭାଗ୍ୟ ବଳୁ ମୁଁ ହିଁ ପାଇଲି ସାକ୍ଷାତ। ତୁମ୍ଭେ ମହାପୁଣ୍ୟବତ ଜଗତେ ବିଦିତ, ସେ ପ୍ରେତ ବଚନେ ମୁଁ ହିଁ ତୁମ୍ଭକୁ ଦେଖିଲି। କହୁଅଛି ତାର ନାମ ଗୁଣ ଆଦି କରି, ବିକଟାଳେ ନାମେ ପ୍ରେତ ରାଜା ଏକ ଅଛି। ବିକଟାଳ ରୂପ ତାର ନୟନେ ଦେଖିଛି, ସେଦିନେ ସାକ୍ଷାତ ଯହୁଁ ହୋଇଲା ମୋହର। ତାଠାରୁ ଶୁଣିଲି ଆପଣଙ୍କ ସମାଚାର, ଆପଣଙ୍କ ଯୋଗେ ମୋର ଭାଗ୍ୟୋଦୟ ହେବ। ତାହାଠାରୁ ଶୁଣିଅଛି ଏ ବଚନ ଧ୍ରୁବ, ଏତେ କହି ଅତ୍ୟନ୍ତ ବିନୟୀ ହୋଇ ସେହି ପ୍ରାର୍ଥନା ବାକ୍ୟ ରାଜାଙ୍କୁ ସନ୍ତୋଷ କରଇ। ଆହେ ଦଣ୍ଡଧାରୀ ମୋର ଜନମ ସଫଳ, କହି ପଡ଼ିଲା ସେ ପ୍ରେତ ରାଜା ପାଦ ତଳ। ସେ ପ୍ରେତ କହୁଛି, ଏ ମହାରାଜ, ବିକଟାଳ ନାମରେ ଗୋଟେ ପ୍ରେତ ଥିଲା। ସେହି ପ୍ରେତଙ୍କ ପାଖରୁ ଆପଣଙ୍କ ବିଷୟରେ ମୁଁ ଶୁଣିଥିଲି, ତେଣୁ ମୋର ଅହୋଭାଗ୍ୟ, ମୋତେ ଆପଣ ଏ ଜନ୍ମରୁ ମୁକ୍ତ କରନ୍ତୁ। ହେ ଦଣ୍ଡଧାରୀ ମହାରାଜା, ମୋର ଜନ୍ମ ଆପଣ ସଫଳ କରନ୍ତୁ। ଏହା କହି ସେ ପ୍ରେତ ରଜାଙ୍କର ପାଦ ତଳେ ପଡ଼ିଯାଇଛି। ଏହିଠାରେ ବିଷୟକୁ ଆଗକୁ ନେବା। ବିରାମ ଦିଅନ୍ତୁ। ଜୟ ଜଗନ୍ନାଥ।